ହ୍ୟାଲୋ, ହାଏ, ନମସ୍ତେ। ମୁଁ ମଧୁମିତା, ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ୍ ମ୍ୟାଜିକ୍ ଅଫ୍ ନିଡଲ୍ସକୁ। ଆଜି ଚାଲନ୍ତୁ ଦେଖିବା ଗୋଟେ ସୁନ୍ଦର ଗାଉନ୍ ଡିଜାଇନ୍। ଏଇଠି ଆପଣ କପଡ଼ାକୁ ଚାରି ଫୋଲ୍ଡ କରି ନିଅନ୍ତୁ। ଯେଉଁ ମାର୍କ କରାଯାଏ, ସେମିତି ମାର୍କ କରିନିଅନ୍ତୁ। କପଡ଼ାର ଚଉଡ଼ା ଯେତେ ହେଲେ ବି ଚଳିବ। ଆପଣ ଯେତେ ଘେର ରଖିବାକୁ ଚାହୁଁଛନ୍ତି, ସେତିକି ଚଉଡ଼ାର କପଡ଼ାକୁ ଫୋଲ୍ଡ କରିପାରିବେ। ଆପଣ ଚାରି ଫୋଲ୍ଡ କରିପାରିବେ ଆଉ ଏମିତି ମାର୍କ କରିକି ୟାକୁ କଟ୍ କରିଦେବେ, ବସ୍। ଏଇଟା ହେଉଛି ଫ୍ରି ପ୍ୟାଟର୍ନ ଗାଉନ୍ ଡିଜାଇନ୍। ଏଇଥିରେ କୌଣସି ମାପ ଦରକାର ନାହିଁ। ଆପଣ ଯେକୌଣସି ଚଉଡ଼ାରେ ବି ୟାକୁ କରିପାରିବେ। ଆପଣଙ୍କ ବଡ଼ି ମାପରେ ଦେଇକି ନେଇକି ଆପଣ ଯେତେ ଘେର ରଖିବାକୁ ଚାହୁଁଛନ୍ତି, ସେତିକି ହିଁ ତାର ଚଉଡ଼ାରେ ଫୋଲ୍ଡ କରିକି ଆପଣ ସେମିତି ନା। ଦେଖନ୍ତୁ, ଏଇଠିରେ ମୋତେ ବେଲ୍ଟ ଲଗାଇବାର ଅଛି। ଯେଉଁ ବେଲ୍ଟ ଲଗାଇକି ଏଇଟା ଆପଣଙ୍କ ନିଜ ସେପ୍ରେ ଆସିପାରିବ। ତାପରେ ମୁଁ କ'ଣ କଲି? ଫାର୍ଷ୍ଟ ମୁଁ ଫ୍ରଣ୍ଟ ବେକକୁ କାଟିନେଲି। ମୁଁ ଫ୍ରଣ୍ଟ ବେକକୁ କାଟିଦେଲି। ତାପରେ ମୁଁ ଗୋଟେ ଏକ୍ସଟ୍ରା କପଡ଼ା ନେଇଥିଲି ତାକୁ। ତାପରେ ମୁଁ ଗୋଟେ ଏକ୍ସଟ୍ରା କପଡ଼ା ନେଇଥିଲି, ୟାକୁ ଏଇ ଲେସ୍ ଦ୍ୱାରା ଜଏଣ୍ଟ କରିଦେଲି ତାର ଲେନ୍ଥ ପର୍ସନରେ। ତାପରେ ଏଇଟା ଏମିତି ହିଁ ଦେଖାଗଲା। ଏଇଟା ତାପରେ ଦେଖିବାକୁ ଏମିତି ହେଲା। ମୁଁ ଏମିତି ହିସାବରେ ହାତକୁ ବି କରିଦେଇଥିଲି। ହାତରେ ମଧ୍ୟ ଏମିତି ଫ୍ରିଲ୍ ଲଗାଇ ଦେଇଥିଲି। ତାପରେ ଦେଖନ୍ତୁ, ଏଇ ମୋ ଗାଉନଟା ରେଡ଼ି ହେଇଗଲା। ମୁଁ ୟାକୁ ଷ୍ଟିଚ୍ କରିକି ଏଇ ଗାଉନଟା ରେଡ଼ି କରିଦେଲି। ଦେଖନ୍ତୁ ନା, ବହୁତ ସୁନ୍ଦର ଦେଖାଯାଉଛି ଗାଉନଟା। ଏଇଟା ସିଲେଇ ନ ଶିଖିଥିବା ଲୋକ ପର୍ଯ୍ୟନ୍ତ ମଧ୍ୟ ଆରାମରେ ସିଲେଇ କରିପାରିବ ଏଇ ଗାଉନ। ଆଉ ଗାଉନଟି ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ମୁଁ ଡିଟେଲ୍ସ ଭିଡ଼ିଓ ଦେଇପାରିନି। ଏଇଟା ମୋ ଫାର୍ଷ୍ଟ ଭିଡ଼ିଓ। ଯଦି କିଛି ମିଷ୍ଟେକ୍ ହେଇଥିବ, ମୋତେ ମାଫ କରିଦେବେ। ମୁଁ ନିଶ୍ଚୟ ଆଗକୁ ଟ୍ରାଏ କରିବି ବହୁତ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ମୋ ଚ୍ୟାନେଲ୍କୁ ଏମିତି ଦେଖନ୍ତୁ ଆଉ ଏମିତି ନୂଆ ନୂଆ ଡିଜାଇନର ଗାଉନ୍ କଟିଂ, ଷ୍ଟିଚିଂ ଏମିତି ସବୁ ପାଇବା ପାଇଁ ମୋ ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ମୋର କିଛି ଭୁଲ ଅଛି, ମୋତେ ମାଫ କରିଦେବେ। ମୋତେ କମେଣ୍ଟ କରିବେ, ମୁଁ କିଛି ନ୍ୟୁ କ'ଣ କରିପାରିବି। ଆପଣଙ୍କୁ ଅଲଗା କିଛି ବି ଗାଉନ୍ ଡିଜାଇନ୍ ଯଦି ଦରକାର, କହିବେ। ମୁଁ ଚେଷ୍ଟା କରିବି ନ୍ୟୁ ଡିଜାଇନ୍ ଆଣିବା ପାଇଁ। Thank you.